ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବସ୍ତା ଅଞ୍ଚଳରେ ବୃଦ୍ଧି ପାଇଥିବା ବେଆଇନ ମଦ କାରବାରକୁ ନେଇ ଛାନୁଆ ପଞ୍ଚାୟତରୁ ଏକାଧିକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଛାନୁଆ ଅଞ୍ଚଳରେ ବେଆଇନ ମଦ ବିକ୍ରି ଉପରେ ପୋଲିସ କିମ୍ବା ଅବକାରୀ ବିଭାଗର ଅଙ୍କୁଶ ନ ରହିବା ଯୋଗୁଁ ଅଧିକାଂଶ ସମୟରେ ଗଣ୍ଡଗୋଳ ହେଉଥିବା ମହିଳାମାନେ କହୁଛନ୍ତି। ବିଶେଷ କରି ଛକ ବଜାରରେ ଖୁଲାମ ଖୁଲା ମଦ ଦୋକାନ ଖୋଲାଯାଇଥିବା କାରଣରୁ ମଦ ପିଇବା ଲୋକ ବି ସଂକୋଚନ କରୁନାହାନ୍ତି। ଅନ୍ୟପକ୍ଷରେ ମଦ ପିଇ ଲୋକମାନେ ମାତାଲ ଅବସ୍ଥାରେ ରାସ୍ତାରେ ଗଡ଼ିବା ଓ ପରସ୍ପର ମଧ୍ୟରେ ଅଶାଳୀନ ଭାଷାରେ ଗାଳିଗୁଲଜ ହେବା ଫଳରେ ଦିନରେ ବି ମହିଳାମାନେ ବଜାର ରାସ୍ତାରେ ଯାଇ ଆସିପାରୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ମନ୍ଦିର ଓ ବିଦ୍ୟାଳୟ ପାଖ ସ୍ଥାନରେ ମଦ ଦୋକାନ ଖୋଲାଯିବା ବିରୋଧରେ ପ୍ରତିବାଦ କଲେ ଜୀବନରୁ ମାରିଦେବାର ଧମକ ମିଳୁଛି। ଏନେଇ ସ୍ଥାନୀୟ ପୋଲିସ ଓ ଅବକାରୀ ଅଧିକାରୀଙ୍କୁ ଜଣାଇଲେ ବି କିଛି ଫଳ ହେଉନି। ତୁରନ୍ତ ଏନେଇ ଉଚିତ ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ ବସ୍ତା ଅଞ୍ଚଳର ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଏସ୍ଏଚ୍ଜି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ଦାବିପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ ଜନନୀ ପରିବାରର ପ୍ରତିଷ୍ଠାତ୍ରୀ ଆଇନଜୀବୀ ଜ୍ୟୋତ୍ସ୍ନା ମହାନ୍ତି, ସାନ୍ଦିଲତା ଦାସ, ଇନ୍ଦୁମନ୍ତୀ ମେହେରା, କବିତା ଜେନା, କଲ୍ୟାଣୀ ଜେନା, ସନ୍ଧ୍ୟାରାଣୀ ଦାସ, ଭାରତୀ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।